ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଇଭିନିଂରୁ। ତ ଇଭିନିଂରେ ମୋ ଡ୍ରେସ୍ ନେଇଥିଲି ସବୁ ଆଇରନ୍ କରିବା ପାଇଁ। ଆଇରନ୍ ହେଇସାରିବା ପରେ ତାପରେ ଦେଖିଲି ଡୁମଡୁମାର ଏଇ ଜାଗାରେ କିଏ ମାନେ ମୋମୋ ଖାଇଛ, ମୋତେ ଜଣେଇବ। ଏଇ ଜାଗାରେ ମୁଁ ଦେଖିଲି ମୋମୋ। ତ ମୁଁ ପନିର ଷ୍ଟିମ୍ ମୋମୋ ଆଣିଥିଲି ଏରି, ତ ମୋତେ ଟେଷ୍ଟ ଠିକ୍ ଲାଗିଲା। ଆଉ କେଉଁ କେଉଁ ମାନେ ଡୁମଡୁମାର ଆଉ ଏଇ ଜାଗାରେ ମୋମୋ ଖାଇଛ, ଟେଷ୍ଟ ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ ମୋତେ ଟିକେ କମେଣ୍ଟରେ ଜଣେଇଦେବ। ଆଉ ମୋତେ ତ ଟେଷ୍ଟ ବହୁତ ହି ଭଲ ଲାଗିଲା। ଆଉ ମୁଁ କ୍ୟୁଟ୍ ଦେଖାଯାଉଛି ନା? ସତରେ ମୋତେ ବି ବହୁତ କ୍ୟୁଟ୍ ଲାଗୁଛି। ଆଉ ଟେଷ୍ଟ ବି ମୋମୋର ବି ବହୁତ ଭଲ ଥିଲା। ତାପରେ ଘରକୁ ଆସି ଯାଇଥିଲି। ଘରକୁ ଆସିଲା ପରେ ଦେଖିଲି ବାବା ଆଣିଛନ୍ତି ଚିକେନ୍। ତ ଚିକେନ୍କୁ ମୁଁ ରାନ୍ଧିଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଲୋଭ ନ ସମ୍ଭାଳି ପାରିକି ଭାବିଥିଲି କିଛି ଖାଇବିନି, ବଟ୍ ହେଲେ ବି ଟିକେ ଖାଇଦେଲି। ଆଉ କ'ଣ କରିବା, ଚିକେନ୍ଟା ଯେତେ ଯାହା ହେଲେ ବି ନା। ତ ଖାଇସାରିବା ପରେ ଅବଭିୟସଲି ପେଟ ତ ଖରାପ ହେବ। ଆଉ ସକାଳୁ ମୁଁ ଆଉ କିଛି ଖାଇନଥିଲି, ତ ସେଇ ଯୋଗୁଁ ସିମ୍ପଲ୍ ଟିକେ ପଖାଳ ଭାତ ଆଉ ଚକଟା ଚକଟି ମୁଁ ଖାଇଥିଲି। ଖାଇସାରିବା ପରେ ଲଞ୍ଚ ଟାଇମ୍ରେ ଆଉ ସେମିତି କିଛି ନ ଖାଇକି ଜଷ୍ଟ ଗୋଟେ ଲସି ପିଇବି ବୋଲି ଭାବିଲି। ଆଉ ଭାବିଲି କିଛି ଗୋଟେ ନୂଆ ଜାଗାରୁ ଲସି ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଆଉ ଏଇ ଜାଗାଟା ଅଛି ରୁଚିକା ମାର୍କେଟରେ। ରୁଚିକା ମାର୍କେଟର କେଉଁଠି? ରୁଚିକା ମାର୍କେଟର ରିଲାଏନ୍ସ ଫ୍ରେଶ୍ ପାଖରେ ଗୋଟେ ଆର୍ୟା ୱାର୍ଲଡ ବୋଲି ଗୋଟେ ପ୍ରିଣ୍ଟ ଦୋକାନ ଅଛି, ତା ଫ୍ରଣ୍ଟରେ ଅଛି। ଆଉ ନିଜେ ଯାଇକି ଦେଖିଦେବ, ଖୋଜିକି ଯିବ ହରି, ବୁଝି ହେଲା? ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା ଲସିର, ଏତିକି ତ କହିବି। ସେଠି ଗୋଟେ ସାଙ୍ଗ ବି ଦେଖା ହେଇଯାଇଥିଲା, ତା ସହିତ ବସିକି ଗପୁଥିଲି। ଗପିବା ତ ମୋର, କ'ଣ କରିବି, ମୁଁ ଯେଉଁଠିକି ଯିବି ଖାଲି ଗପିବି। ଆଉ ହେ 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 ହେ, ଗୋଟେ ଖୁସି ସେଇଟା। ଆଉ କିନ୍ତୁ ଲସିର ଟେଷ୍ଟ ବହୁତ ଭଲ ଥିଲା। ଆଉ ତା ମୁହଁ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି କେଉଁ ସାଙ୍ଗ ଆଉ ହେଲା କାହିଁ।